ସୋ ହ୍ୟାଲୋ ଗାଇସ୍, ମୁଁ ଆଜି କହିବାକୁ ଯାଉଛି କିପରି ଭାବରେ ଘରେ ରହି ନିଜ ହେୟାର ପାଇଁ ମେହେନ୍ଦି ପ୍ୟାକ୍ ବନେଇ ପାରିବେ। ସେ ପ୍ୟାକ୍ଟି ପୁରା ଇଫେକ୍ଟିଭ ଆଉ ବହୁତ କମ୍ ପଇସାରେ ମଧ୍ୟ। ତ ଚାଲନ୍ତୁ, ମେହେନ୍ଦି ପ୍ରସ୍ତୁତ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ସବୁଠୁ ପ୍ରଥମେ ଆମର ଦରକାର ହେବ ହେନା। ମୁଁ ଏଠାରେ ନୁପୁରର ହେନା ନେଇଛି, ତ ଆପଣମାନେ ଚାହିଁଲେ କୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଏହା 100% ପିଓର ହେନା। ମୁଁ ଏଠାରେ ମୋ ହେୟାର ଅନୁସାରେ 25 ଗ୍ରାମର ଦୁଇଟି ହେନା ନେଇଛି। ଆପଣମାନେ ମଧ୍ୟ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ହେନା ନେଇପାରିବେ। ମୁଁ ଯେଉଁ ପ୍ରୋସେସ୍ କହୁଛି, ସେ ପ୍ରୋସେସ୍ରେ ଆପଣମାନେ ଥରେ ୟୁଜ୍ କରନ୍ତୁ, ପାର୍ଲର ଯିବା ଭୁଲିଯିବେ। ତ ଚାଲନ୍ତୁ, ତା ପାଇଁ ପ୍ରଥମେ ପାଣିକୁ ଗରମ କରିଦିଅନ୍ତୁ। ପାଣି ଗରମ ହେଲା ପରେ ସେଥିରେ 2 ଚାମଚ ମେଥି ଦାନା ପକାଇ ଦିଅନ୍ତୁ। ତାପରେ କିଛି କରି ଲିଭ୍ସ ଆଡ଼୍ କରିଦିଅନ୍ତୁ। ଆପଣମାନେ ତ ଜାଣିଥିବେ କରି ଲିଭ୍ସ ହେୟାର ପାଇଁ କେତେ ବେନିଫିଟ୍ କରେ। ମୁଁ ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛି, ସେସବୁ ହେୟାର ପାଇଁ ବହୁତ ଭଲ କାମ କରେ। ଦେଖନ୍ତୁ, ପାଣି ଭଲସେ ଫୁଟିଗଲା ପରେ ଚା ପତି ଆଡ଼୍ କରିଦେବେ। ଚା ପତି ଏଇଥିପାଇଁ ଦିଆ ହୁଏ କି ଆପଣଙ୍କ ହେୟାରକୁ ବହୁତ ସୁନ୍ଦର କଲର୍ ଦେଇଥାଏ। ମୁଁ ଯେଉଁ ପ୍ରୋସେସ୍ କହୁଛି, ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ଆପଣମାନେ ଗୋଟେ ଥର ୟୁଜ୍ରେ ହିଁ ଏହାର ଡିଫରେନ୍ସ ଜାଣିପାରିବେ। ଦେଖନ୍ତୁ, ଚା ପତିର ପୁରା କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଏହାର କଲର୍ ପୁରା ବ୍ଲାକ୍ ହେବା ପର୍ଯ୍ୟନ୍ତ ଫୁଟେଇବେ। ଦେଖନ୍ତୁ, ଆମର କଲର୍ ତ ହେଇଗଲାଣି। ଏବେ ତାକୁ ଛାଣିଦେବା ଆଉ ଏହାକୁ କିଛି ସମୟ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ସେଥିରେ ଆମେ ହେନା ଆଡ଼୍ କରିବା। ଏଥିରେ ହେନା ଆଡ଼୍ କରିବା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏହି ପେଷ୍ଟକୁ 3ରୁ 4 ଘଣ୍ଟା ରଖି ୟୁଜ୍ କରିପାରିବେ, ନଚେତ୍ ଗୋଟେ ରାତି ରଖିକି ମଧ୍ୟ ସକାଳେ ୟୁଜ୍ କରିପାରିବେ ଆଉ ତାହା ବହୁତ ଭଲ କାମ କରିଥାଏ। ଦେନ୍ ମୁଁ ଏହି ପେଷ୍ଟରେ 2 ଚାମଚ କୋକୋନଟ୍ ଅଏଲ୍ ଆଡ଼୍ କରୁଛି। ଆପଣମାନେ ଯେଉଁ ଅଏଲ୍ ୟୁଜ୍ କରନ୍ତି, ତାହାକୁ ମଧ୍ୟ ଦେଇପାରିବେ। ଅଏଲ୍ ଆଡ଼୍ କରିବା ଦ୍ୱାରା ହେୟାର ରଫ୍ ହୁଏ ନାହିଁ। ଏହି ପେଷ୍ଟରେ ଅଣ୍ଡା ମଧ୍ୟ ୟୁଜ୍ କରିପାରିବେ। ଅଣ୍ଡାର କେଶରକୁ କାଢ଼ି ହ୍ୱାଇଟ୍ ଅଂଶଟିକୁ ଦେଇପାରିବେ। ମୋତେ ତା'ର ସ୍ମେଲ୍ ଭଲ ଲାଗେ ନାହିଁ ବୋଲି ମୁଁ ଆଡ଼୍ କରିନାହିଁ। ଅଣ୍ଡା ଆଡ଼୍ କରିବା ଦ୍ୱାରା ହେୟାର ପୁରା ସାଇନିଂ ହୋଇଥାଏ। ଆଉ ଏଠାରେ ଦେଖନ୍ତୁ, ମୁଁ ଆମଲା ପାଉଡ଼ର ନେଇଛି। ଆମଲା ପାଉଡ଼ରଟି ଆମ ହେୟାର ପାଇଁ ବହୁତ ବେନିଫିଟ୍। ଆଉ ଯଦି ଏହା ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରିବେ। ଏହି ପେଷ୍ଟରେ ରିଠା ଆଉ ଶିକାକାଇ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏହିସବୁ ଆମ ହେୟାର ପାଇଁ ବହୁତ ଭଲ କାମ କରେ। ଯେହେତୁ ରିଠା ଆଉ ଶିକାକାଇ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ତାହାକୁ ସ୍କିପ୍ କରିଦେଇଛି। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କଳଙ୍କି ଲାଗିଥିବା ଦୁଇଟି ଲୁହା କଣ୍ଟା। ଏହା ହେନା ପ୍ୟାକ୍ କରିବା ବେଳେ ନିଶ୍ଚିନ୍ତ ଆଡ଼୍ କରିବେ, କାରଣ ସେ ଏହି ହେନା ପ୍ୟାକ୍ରେ ବହୁତ ସୁନ୍ଦର କଲର୍ ଇଫେକ୍ଟ ଦେଇଥାଏ। ଏହାକୁ ଭଲ ଭାବରେ ମିକ୍ସ କରି ଓଭରନାଇଟ୍ ରଖିଦେବେ। ଦେଖନ୍ତୁ, ଏହାର କଲର୍ କେତେ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏହା ବ୍ରସ୍ ସାହାଯ୍ୟରେ ବା ହାତରେ ଗ୍ଲୋଭ୍ସ ଲଗାଇ ହେୟାରରେ ଆପ୍ଲାଏ କରିପାରିବେ। ଏହାକୁ ୟୁଜ୍ କଲା ପରେ ନିଶ୍ଚିନ୍ତ କମେଣ୍ଟରେ ଆସି ରିଭ୍ୟୁ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।